ରୁଷର ସୋଚି ସହରରେ ସ୍ମାର୍ଟ ୱାଟର ଡିସ୍ପେନ୍ସର ପ୍ରକଳ୍ପକୁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରଶଂସା ପରେ ବ୍ରହ୍ମପୁରର ପି ବିଶ୍ୱନାଥଙ୍କ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ। ପୁଅର ଏଭଳି କାମ ପାଇଁ ଘରେ, ବ୍ରହ୍ମପୁରରେ ଏବଂ ସ୍କୁଲରେ ଖୁସିର ମାହୋଲ। ଜଳ ଅପଚୟ ରୋକିବା ପାଇଁ ବିଶ୍ୱନାଥଙ୍କ ଏହି ପ୍ରକଳ୍ପ ବିଦେଶରେ ଦେଇଛି ଓଡ଼ିଶାର ପରିଚୟ। ଚର୍ଚ୍ଚାରେ ବ୍ରହ୍ମପୁରର ପି ବିଶ୍ୱନାଥ ପାତ୍ର। ସବୁଆଡ଼ୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ। କୁନି ବୈଜ୍ଞାନିକଙ୍କ ସ୍ମାର୍ଟ ୱାଟର ଡିସ୍ପେନ୍ସରିକୁ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଜଳ ଅପଚୟ ରୋକିବା ପାଇଁ ବିଶ୍ୱନାଥ କରିଥିବା ପ୍ରୋଜେକ୍ଟକୁ ରୁଷରେ ମିଳିଛି ସାବାସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଜଣାଇଛନ୍ତି ଅଭିନନ୍ଦନ। ବିଦେଶରେ ଓଡ଼ିଶାର ନାଁକୁ ଉଜ୍ଜଳ କରିଥିବା ବିଶ୍ୱନାଥ ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ର। ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ହେବ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଏ ସମସ୍ୟାର ସମାଧାନ କରିବାକୁ ଯାଇ ବିଶ୍ୱନାଥ ଆରମ୍ଭ କରିଥିଲେ ଏହି ପ୍ରୋଜେକ୍ଟ ସ୍ମାର୍ଟ ୱାଟର ଡିସ୍ପେନ୍ସର। ପାଣି ଟ୍ୟାବ୍ରୁ ପାଣି ନିୟନ୍ତ୍ରଣ କରିଥାଏ ଏହି ସ୍ମାର୍ଟ ୱାଟର ଡିସ୍ପେନ୍ସର। ଜଳ ଅପଚୟକୁ କିଭଳି ରୋକାଯିବ ଏବଂ ସଂରକ୍ଷଣ କରାଯିବ ତାହା ଏହି ପ୍ରୋଜେକ୍ଟର ଲକ୍ଷ୍ୟ। ନୀତି ଆୟୋଗର ଅଟଲ ଇନ୍ଭେନ୍ସନ ମିଶନର ଦେଶବ୍ୟାପୀ ଶ୍ରେଷ୍ଠ 50 ପ୍ରକଳ୍ପ ଭିତରେ ବିଶ୍ୱନାଥଙ୍କ ପ୍ରକଳ୍ପ ସ୍ଥାନ ପାଇଥିଲା। ପରେ ରୁଷର ସୋଚିଠାରେ ଆୟୋଜିତ ଅନ୍ତର୍ଜାତୀୟ କର୍ମଶାଳାରେ ବିଶ୍ୱନାଥଙ୍କ ପ୍ରକଳ୍ପକୁ ଦେଖି ବେଶ୍ ପ୍ରଭାବିତ ହୋଇଥିଲେ ପୁତିନ। ତା ସହିତ ଏଇ ସକ୍ସେସ୍ ଜର୍ଣ୍ଣିରେ ମୁଁ ବି ଭାଗିଦାର ହୋଇପାରିଛି, ସେଥିପାଇଁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ତ ଏଇ ଯେଉଁ ସ୍ମାର୍ଟ ୱାଟର ଡିସ୍ପେନ୍ସରଟି ସେ ବନେଇଲା, ଏଇଟା ପାଣିର ସମସ୍ୟାକୁ ଦୂର କରିବା ପାଇଁ ବନେଇଛି, ଯେଉଁଟାକି ପାଣିର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବିତରଣ ପ୍ରଣାଳୀରେ ଆମେ ତାକୁ ୟୁଜ୍ କଲେ ଆମର ପାଣିର ଜୁଡ଼ିସିଅସ୍ ବିତରଣ ହୋଇପାରିବ। ଏ ପ୍ରୋଜେକ୍ଟ କରିସାରିଲା ପରେ ଯେତେବେଳେ ରାଷ୍ଟ୍ରୀୟ ଗଲା, ରାଷ୍ଟ୍ରୀୟରେ ରାଷ୍ଟ୍ରୀୟର ମାନ୍ୟ ରାଷ୍ଟ୍ରପତି ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ସେଠୁ ଭାରତର ଗୋଟିଏ ପିଲା ସାଙ୍ଗରେ କଥା ହେଇଥିଲେ ଯେ କି ପି ବିଶ୍ୱନାଥ ପାତ୍ର। ଆଉ ସେଠି ସେ ପ୍ଲୁଟୋନିୟମ୍ ସ୍ଫିୟର ଉପରେ ପ୍ୟୁର ୱାଟର ପ୍ୟୁରିଫିକେସନ୍ କେମିତି କରିହେବ, ସ୍ମାର୍ଟ ୱାଟର କେମିତି ହେବ, ସେ ପ୍ରୋଜେକ୍ଟ କରିଥିଲା। ବିଶ୍ୱନାଥଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ପୁଅର ଏଭଳି କାମକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବାପା ସତ୍ୟନାରାୟଣ। କେନ୍ଦ୍ରୀୟ ବିଦ୍ୟାଳୟରେ ବି ଖୁସିର ପରିବେଶ, ସବୁଠି ବିଶ୍ୱନାଥଙ୍କୁ ପ୍ରଶଂସା ସାବାସି। ସେ ପ୍ରୋଜେକ୍ଟ ଉପରେ ଗୋଟେ ଲାଷ୍ଟ ୱାନ୍ ଇୟର୍ରେ କାମ କରୁଛୁ, ଆଉ ଦେଖୁଛୁ ମାନେ ଭାଇ ସବୁଠୁ ବେଶୀ ପରିଶ୍ରମ କରୁଥିଲେ, ମାନେ ରାତି ଦିନ ଗୋଟେ କରିଦେଉଥିଲେ। ତାଙ୍କେ ସବୁଦିନ ଆମକୁ କହିବେ କଷ୍ଟ କର, କଷ୍ଟ କଲେ ଯେମିତି ହେଲେ ଭଲ ଫଳ ଆସିବ। ଆଉ ଯେହେତୁ ଆଜି ଆସିଯାଇଛି ଏତେ ବଡ଼ ଜାଗାକୁ ଯାଇକି, ମାନେ ଇଣ୍ଡିଆର ଗୋଟେ ପ୍ରାଉଡ୍ ମୁମେଣ୍ଟ। 1400 ପିଲା ଆପ୍ଲାଏ କରିଥିଲେ ଅଲ୍ ଇଣ୍ଡିଆ ଇଏରେ ଲେଭେଲ୍ରେ, ସେଥିରୁ ସେ 200 ପ୍ରଥମରେ 200 ସିଲେକ୍ସନ୍ ହେଲା, 200ରୁ 100 ସିଲେକ୍ସନ୍ ହେଲା, 100ରୁ 50 ହେଇଛି। ବର୍ତ୍ତମାନ ସେ 25ରେ ସାରା ଇଣ୍ଡିଆରୁ 25 ପିଲା ରୁଷିଆ ଯାଇକିରି ସେଇଟା ପ୍ରୋଜେକ୍ଟ ପ୍ରଦର୍ଶନ। ମୁଁ ତ ଖୁସି ହେବି ସାର୍, ଆଉ ସାରା ଦୁନିଆ ମାନେ ଆମର ଓଡ଼ିଶା ବି ଖୁସି ହେବା କଥା। ବିଦେଶରେ କେବଳ ବିଶ୍ୱନାଥ ଚମକି ନାହାନ୍ତି, ବରଂ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।